ଝାବେଳି ଖଟିରେ ମାଡ଼ ହେଲା ବାତ୍ୟା ଦାନା। କୌଣସି ଜୀବଜନ୍ତୁଙ୍କ ମୃତାହତ ଖବର ନାହିଁ। ସୁରକ୍ଷିତ ଅଛନ୍ତି ବନ୍ୟଜନ୍ତୁ, ସୁରକ୍ଷିତ ଅଛନ୍ତି କୁମ୍ଭୀର। ରାସ୍ତାରେ ଭାଙ୍ଗି ପଡ଼ିଛି କିଛି ଗଛ। ଆମେ ବର୍ତ୍ତମାନ ଯୋଉ ରହିଛୁ, ଇଏ ଯୋଉ ଗଛ କଟା ଚାଲିଛି, ଗଛ ସଫା କରାଯାଉଛି ବାତ୍ୟା ପରେ। ଏ ଜାଗାଟି ହଉଛି ଭିତରକନିକାର ଯୋଉ ରହିଛି, ଯୋଉ ରହିଛି ଜଙ୍ଗଲ ଏରିଆ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ରହିଛି ଭିତରକନିକାର ସମ୍ପୂର୍ଣ୍ଣ। ଯଦି କହିବା ଟିମ୍ ବର୍ତ୍ତମାନ ଲାଗିଛନ୍ତି ଏବଂ ଏଠି ସଫା କରୁଛନ୍ତି, ଜଙ୍ଗଲ ବିଭାଗ ପକ୍ଷରୁ ସଫା କରାଯାଉଛି। ବାତ୍ୟା ଦାନାର ପ୍ରଭାବ କଣ ପଡିଛି ଭିତରକନିକା ଉପରେ ଜାଣିବା ପାଇଁ ଅର୍ଗସ ଟିମ୍ ଲ୍ୟାଣ୍ଡଫଲ ପରେ ପହଞ୍ଚିଥିଲା ଭିତରକନିକା ଅଭୟାରଣ୍ୟରେ। ହରିଣ ଓ ଅନ୍ୟାନ୍ୟ ପଶୁପକ୍ଷୀ ବିନା ଭୟରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିତରକନିକା ଏସ୍ସିଏଫ୍ଙ୍କ କହିବା ଅନୁସାରେ ଭିତରକନିକାରେ କୌଣସି ବନ୍ୟଜନ୍ତୁଙ୍କର ମୃତାହତ ଖବର ନାହିଁ। ସମସ୍ତ ବନ୍ୟଜନ୍ତୁ ସୁରକ୍ଷିତ ଅଛନ୍ତି। ତେବେ କିଛି ଗଛ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କଟାଯାଇ ରାସ୍ତା ସଫା କରାଯାଇଛି। ତିନିଟି ରେସ୍କ୍ୟୁ ଟିମ୍ ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ହୋଇଥିଲେ। ବାତ୍ୟା ପ୍ରକୋପରେ କିଛି ଜୀବଜନ୍ତୁ ପାଖ ଗାଁକୁ ଚାଲିଯିବାର ଭୟ ଥିଲା, କିନ୍ତୁ ସେମିତି କିଛି ଘଟି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତିର କୌଣସି ମାନେ ମେସେଜ ଆମ ପାଖରେ ନାହିଁ। ଆମର ସେଥିପାଇଁ ମଧ୍ୟ ଆମର ତିନିଟା ଟିମ୍ ରେସ୍କ୍ୟୁ ଆଣ୍ଡ ରିଲିଜ ଟିମ୍ ଥିଲା, ଯେଉଁଥିପାଇଁ ଆମେ ଗେସ୍ କରୁଥିଲୁ ଯେ ଯଦି ଅଧିକା ପାଣି ହେଲା କାଳେ ୱାଇଲ୍ଡ ଆନିମଲ୍ ମାନେ ଲୋକାଲ ଭିଲେଜ ଜାଗାକୁ ପଳେଇବେ ଏବଂ ତାକୁ କେମିତି ରେସ୍କ୍ୟୁ କରାଯିବ, ରିଲିଜ କରାଯିବ, ସେଥିପାଇଁ ଆମେ ବି ତତ୍ପର ଥିଲୁ। କିନ୍ତୁ ବାତ୍ୟା ପରର ଘଟଣା ପରେ କୌଣସି ୱାଇଲ୍ଡ ଆନିମଲ୍ ଆମର ଲୋକାଲ ଭିଲେଜକୁ ଯାଇନାହାନ୍ତି, ସେମାନେ ତାଙ୍କର ଜଙ୍ଗଲ ଭିତରେ ଅଛନ୍ତି ଏବଂ ସେଫ୍ରେ ଅଛନ୍ତି। ତେବେ ବାତ୍ୟା ଦାନା ଲ୍ୟାଣ୍ଡଫଲ ସମୟରେ ଯେଉଁ ହାବେଳି ଖଟିରେ ମାଡ଼ ହେଲା ସେଠାକାର ଅବସ୍ଥା କେମିତି ରହିଛି ତାହା ଏବେ ବି ଜଣାପଡ଼ି ନାହିଁ। ବାତ୍ୟା ପୂର୍ବରୁ ସେଠାରେ ରହୁଥିବା ଅଧିକାରୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହାବେଳି ଖଟିରେ ବାତ୍ୟା ଦାନାର ପ୍ରକୋପ କେତେ ରହିଥିଲା ତାହା ଜାଣିବା ପାଇଁ ଆଉ ଦୁଇ ଦିନ ସମୟ ଲାଗିବ। ପାଗରେ ପରିବର୍ତ୍ତନ ଆସିଲେ ସେଠାକୁ ଯିବ ଟିମ୍ ଏବଂ ବାତ୍ୟା ପରର ସ୍ଥିତି ପରଖିବ। ଆମେ ସେଇ ଗଣମାଧ୍ୟମ ଦ୍ୱାରା ହିଁ ଜାଣିପାରୁଛୁ ଯେ ଭିତରକନିକାର ଯୋଉ ହବାଳିକଟି ଜାଗା ଅଛି ସେଇ ଜାଗାରେ ହିଁ ବାତ୍ୟା ଲ୍ୟାଣ୍ଡଫଲ କରିଛି ବୋଲି। କିନ୍ତୁ ସେଇ ଜାଗାଟା ହଉଛି ଆମର ଏ ମ୍ୟାପ୍ର ଏଇ ଜାଗାଟା ହଉଛି ହବାଳିକଟି ଜାଗା, କିନ୍ତୁ ସେଠି ସେ ଜାଗା ବର୍ତ୍ତମାନ ଆପ୍ରୋଚେବୁଲ ନୁହଁ, ଯେଉଁଥିପାଇଁ କି ଆମ ଷ୍ଟାଫ୍ ଆମେ ଯେହେତୁ ବାତ୍ୟାର ଇଏ ଥିଲା ପ୍ରକୋପ ଥିଲା ଆମେ ସେଥିପାଇଁ ସେଠୁ ଆମର ଯୋଉ ଷ୍ଟାଫ୍ ରହୁଥିଲେ ତାଙ୍କୁ ସବୁ ଇଭାକୁଏଟ୍ କରିଦେଇଥିଲୁ ଲ୍ୟାଣ୍ଡମାସ୍କୁ। ତାପରେ ସେଠି ଯେହେତୁ ତାପରେ ଜାଣିବାକୁ ପାଇଲି ଯେ ସେଠି ଲ୍ୟାଣ୍ଡଫଲ କରିଛି ହବାଳିକଟିରେ ବାତ୍ୟା, କିନ୍ତୁ ବର୍ତ୍ତମାନ ଯେହେତୁ ସେଟା ଆପ୍ରୋଚେବୁଲ ନୁହଁ, ପାଗ ବର୍ତ୍ତମାନ ଭଲ ନାହିଁ, ବର୍ଷା ହେଉଛି, ପବନ ବି ଏବେ ବି ଚାଲିଛି, ସେଥିପାଇଁ କୌଣସି ଷ୍ଟାଫ୍ ସେଠିକି ଆପ୍ରୋଚ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସେଠିକାର କ୍ଷୟକ୍ଷତି କ'ଣ ହେଇଛି ଦେଖିବା ପାଇଁ। ଯେତେବେଳେ ବାତ୍ୟା ଦାନା ଭିତରକନିକାର ହାବେଳି ଖଚିରେ ମାଡ଼ ହେବାର ଖବର ଆସିଲା ସେତେବେଳେ ଏକ ଆଶଙ୍କା ତିଆରି ହୋଇଥିଲା ଭିତରକନିକାର ବନ୍ୟଜନ୍ତୁଙ୍କ ଜୀବନ ସୁରକ୍ଷାକୁ ନେଇ। ଆଶ୍ୱସ୍ତିକର ଖବର ହେଲା ଭିତରକନିକାର ସମସ୍ତ ଜୀବଜନ୍ତୁ ସୁରକ୍ଷିତ ଅଛନ୍ତି। ଜିରୋ କାଜୁଆଲିଟି ଦେଖିବାକୁ ମିଳିଛି ବନ୍ୟପ୍ରାଣୀଙ୍କ କ୍ଷେତ୍ରରେ। ଭିତରକନିକାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।